ଟାଇମ୍ ମୁଁ ୟୁଟ୍ୟୁବକୁ ଆସୁଛି। ଯେଉଁ ଶାସକ ଦଳ କହୁଛି ଯେ ଆମର ତେଲ ରେଟ୍ ବଢ଼ିବା ପାଇଁ ପୂର୍ବ ସରକାର ଦାୟୀ, ଅଏଲ୍ ବଣ୍ଡ କରିକି ଯାଇଛି। ସେ ଅଏଲ୍ ବଣ୍ଡ ବିଷୟଟା କ'ଣ, ବଣ୍ଡ କ'ଣ, ଅଏଲ୍ ବଣ୍ଡ କ'ଣ, ଏଇ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତାହେଲେ ଆମେ ଆଜି କେଉଁ କେଉଁ ମାନେ ମେନ୍ ପଏଣ୍ଟ କ'ଣ କ'ଣ ଏଥିରେ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମ ପଏଣ୍ଟ ହେଲା ଅଏଲ୍ ବଣ୍ଡ କ'ଣ, କାହାକୁ କହନ୍ତି, କାହିଁକି ଅଏଲ୍ ବଣ୍ଡ ଆସିଲା, ତାପରେ ଅଏଲ୍ ବଣ୍ଡ ଯୋଉ ହେଇଛି ସରକାର କେବେ ଅଏଲ୍ ବଣ୍ଡ ଆଣିଲା ଆଉ କ'ଣ ପାଇଁ ଅଏଲ୍ ବଣ୍ଡ ଆଣିଲା, ତାପରେ କେତେ ପରିମାଣର ଅଏଲ୍ ବଣ୍ଡ, କେତେ ଟଙ୍କାର ଅଏଲ୍ ବଣ୍ଡ କରିଛି ଗଭର୍ଣ୍ଣମେଣ୍ଟ, ପୂର୍ବ ଗଭର୍ଣ୍ଣମେଣ୍ଟ, ତାକୁ ବି ଦେଖିବା। ତାପରେ ତାପର ପଏଣ୍ଟ ଦେଖିବା ଯେ ସରକାର ଏଇ ଯୋଉ ବର୍ତ୍ତମାନ ସରକାର ଯେ ଅଏଲ୍ ବଣ୍ଡର କେତେ ଟଙ୍କା ସୁଝିଛି ଆଉ କେତେ ଟଙ୍କା ବାକି ଅଛି, ଆଉ ସେଗୁଡ଼ିକ ସିଏ ସୁଝିବ କି ତା ପର ଗଭର୍ଣ୍ଣମେଣ୍ଟ ସୁଝିବ, ଆଉ କେତେ ସୁଝିବ, କେତେ ପର ଗଭର୍ଣ୍ଣମେଣ୍ଟ ସୁଝିବ, ଏ ବିଷୟରେ ବି ଡିସ୍କସନ୍ କରିବା। ତାପରେ ଇଏ ହେଉଛି ପେଟ୍ରୋଲିୟମ ପ୍ରଡକ୍ଟର ଦାମ ବଢ଼ିବାରେ ଅଏଲ୍ ବଣ୍ଡର ଭୂମିକା ଅଛି ନା ନାହିଁ। ତାପରେ ପଏଣ୍ଟ ଦେଖିବା ଯେ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି କରିବାରେ ବା ଯୋଉ ବୃଦ୍ଧିକି ନିୟନ୍ତ୍ରଣ କରିବାରେ ଆମର ଏ ଯୋଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉଟା ମୋଦି ଗଭର୍ଣ୍ଣମେଣ୍ଟ କହୁଛେ, ସେ ମୋଦି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲ ସଫଳ ହେଇଛି ନା ବିଫଳ ହେଇଛି ନା ଯାହା ଅଛି ତାହା ଅଛି। ତାପରେ ଦେଖିବା ଏଇଟା ଏଥିପାଇଁ ପୁରୁଣା ଗଭର୍ଣ୍ଣମେଣ୍ଟ ଦାୟୀ ଥିଲା ବା ଯୋଉଟା ମନମୋହନ ସିଂ ସରକାରଙ୍କ ଗଭର୍ଣ୍ଣମେଣ୍ଟ, ସେଟା ସେ ଦାୟୀ ଏ ଯୋଉ ପେଟ୍ରୋଲ ରେଟ୍ ବଢିବା ପାଇଁ ଦାୟୀ ନା ନାହିଁ, ସିଏ ଆକ୍ଚୁଆଲ ଶସ୍ତା ପେଟ୍ରୋଲ ଦଉଥିଲେ ନା ମହଙ୍ଗା ପେଟ୍ରୋଲ ଦଉଥିଲେ, ବର୍ତ୍ତମାନ ସରକାର ଶସ୍ତା ପେଟ୍ରୋଲ ଦଉଛନ୍ତି ନା ମହଙ୍ଗା ସରକାର ଦଉଛନ୍ତି, ତାକୁ କମ୍ପାରିଜନ କରିଦବା, ଦେଖିବା ଆକ୍ଚୁଆଲ କାହା କଥା କେତେ ସତ। ତାପରେ ଦେଖିବା। ତାହେଲେ ଆମର ଆଜି ଟପିକଟା ଷ୍ଟାର୍ଟ କରିବା, ଷ୍ଟାର୍ଟ କରୁ, କ'ଣ ହଉଛି ଦେଖିବା। ତାହେଲେ ପ୍ରଥମେ ଦେଖିବା ବଣ୍ଡ କ'ଣ, ଆମେ ବଣ୍ଡ କ'ଣ ପାଇଁ କରୁଛେ। ବଣ୍ଡ କଥା ସମସ୍ତେ ଯଦିଓ ଅଳ୍ପ ବହୁତ ଜାଣିଛନ୍ତି, ଆକ୍ଚୁଆଲି ବଣ୍ଡ ବୋଲି ଜାଣିନାହାନ୍ତି। ମନେକର ମୁଁ ତମକୁ କହୁଛି ଯେ ରାମବାବୁ ତାଙ୍କ ଝିଅ ବାହାଘର କରିବେ, ଝିଅ ବାହାଘର କରିବାକୁ ଧର 10 ଲକ୍ଷ ଟଙ୍କା ଦରକାର, ତାଙ୍କ ପାଖେ 10 ଲକ୍ଷ ନାହିଁ, ମନେକର 3 ଲକ୍ଷ ଟଙ୍କା ଅଛି, ତାହେଲେ ଆଉ 7 ଲକ୍ଷ ସେ ଗଲେ ଶ୍ୟାମବାବୁଙ୍କଠୁ ଆଣିବାକୁ। ତାହେଲେ ଶ୍ୟାମବାବୁ କ'ଣ ସେମିତି ଦେଇଦେବେ, କାଳେ ପଇସା ନଦବ, ତେଣୁ ଗୋଟେ ସେ ବଣ୍ଡ ଲେଖିଦିଏ, ଏଠି ବଣ୍ଡରେ ସିଗ୍ନେଚର କରେ, ମତେ 3 ବର୍ଷ କି 5 ବର୍ଷ ପରେ ବାକି ପଇସା ମତେ ସୁଝିବୁ। ତାହେଲେ ଏଠି ଗୋଟେ ବଣ୍ଡ ଲେଖାଯାଏ। ସେମିତି ଗଭର୍ଣ୍ଣମେଣ୍ଟ କାହା ପାଖରେ ବଣ୍ଡ ଲେଖାଯାଏ, ତାର ତ ଦବାକୁ ଥିବା ଟଙ୍କାଟା କାହାକୁ ଏକ ନିର୍ଦ୍ଦିଷ୍ଟ ମାନେ ଟଙ୍କାଟା ନ ଦେଇକି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସୁଝିବାର ଲିଖିତ ପ୍ରତିଶ୍ରୁତି ଦେବାକୁ ଆମେ ବଣ୍ଡ କରୁ, ଯୋଉଟାକି ଆମେ ବି କରୁଛେ, ଗଭର୍ଣ୍ଣମେଣ୍ଟ ବି କରିଛି। ଏଇ ରାଜିନାମାଟାକୁ ଆମେ ଯୋଉ ବଣ୍ଡ କରୁଛେ ସମସ୍ତେ କରୁଛନ୍ତି। ତାପରେ ଏଇ ଯୋଉ ସୁଝିବ ନିର୍ଦ୍ଦିଷ୍ଟ ସମୟରେ ସୁଝିବାକୁ ପଡିବ, ଫେରେ ସୁଧ ସହ। ତା ଅର୍ଥ କ'ଣ? ଏଇଟା ଏଇଟା ହଉଛି କ୍ଲିଅର ଗୋଟେ କରଜ। କ'ଣ କ୍ଲିଅର ଗୋଟେ କରଜ? ଏଇଟା ତା ଅର୍ଥ ପୂର୍ବ ନିର୍ଦ୍ଧାରିତ ସମୟରେ ସୁଧ ସହ ତମେ କରଜ ସୁଝିବାକୁ ପଡିବ, ଖାଲି ଟଙ୍କା ନ ନେଇକି ଲେଖା ହେଇଛି ଯେ ଏଇଟା ତମେ ଦବ। ହେଲା ତ? ଏଇଟା ଗୋଟେ କରଜ, ପିଓର କରଜ। ଅଏଲ ବଣ୍ଡ ବିଷୟକୁ ଆସିବା। ତାହେଲେ ଅଏଲ ବଣ୍ଡଟା କ'ଣ? ମାନେ ଗୋଟେ ସମୟ ଥିଲା, ତୁମେ ଏବେ ଜାଣିଥିବ ଆମର ଏଲପିଜି ଉପରେ ସବସିଡି ମିଳୁଛି, ସେତେବେଳେ 3ଟା ଯାକ ଜିନିଷରେ ସବସିଡି ମିଳୁଥିଲା। 2008 ପୂର୍ବରୁ, 2010 ପୂର୍ବରୁ ଆମକୁ ପେଟ୍ରୋଲରେ ସବସିଡି ମିଳୁଥିଲା, ଡିଜେଲରେ ସବସିଡି ମିଳୁଥିଲା, ଏଲପିଜିରେ ବି ସବସିଡି ମିଳୁଥିଲା। ସବସିଡି କିଏ ଦଉଥିଲା? ଆମେ ତ ପେଟ୍ରୋଲ ପମ୍ପରୁ କିଣୁଥିଲେ, ତାହେଲେ ସବସିଡି ଆମକୁ କିଏ ଦବ? ଆମେ ପେଟ୍ରୋଲ ପମ୍ପରେ ମନେକର 30 ଟଙ୍କାରେ ପେଟ୍ରୋଲ କିଣୁଥିଲେ କି 70 ଟଙ୍କାରେ ପେଟ୍ରୋଲ କିଣୁଥିଲେ, ତାହେଲେ ଗଭର୍ଣ୍ଣମେଣ୍ଟ ସେ 70 ଟଙ୍କା ଉପରେ ଆମେ ଯୋଉ 70 ଟଙ୍କାରେ କିଣିଛେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଲିଟର ପିଛା 10 ଟଙ୍କା ନା 20 ଟଙ୍କା ଲେଖାଏଁ କାହାକୁ ଦଉଥିଲା? ଅଏଲ କମ୍ପାନୀ ମାନଙ୍କୁ ଦଉଥିଲା। ଅର୍ଥାତ୍ ଆମେ ଯେତେ ଲିଟର ପେଟ୍ରୋଲ ପକେଇବା ସିଏ ସେତିକି 10 ଟଙ୍କା କି 20 ଟଙ୍କା ଲେଖାଏଁ ଦବ। ଅର୍ଥାତ୍ ଆମେ ଲିଟର ପିଛା 10 ଟଙ୍କାରୁ 20 ଟଙ୍କା ଲେଖାଏଁ ସବସିଡି ପାଉଥିଲେ। ଯୋଉ କମ୍ପାନୀ ମାନେ ବିକିଲେ ପେଟ୍ରୋଲ ଡିଜେଲ ବା ଏଲପିଜି ଯୋଉ ବିକିଲେ, ତାପରେ ଯୋଉ ସବସିଡି ଟଙ୍କାଟା ଗଭର୍ଣ୍ଣମେଣ୍ଟ କାହାକୁ ଦବ? ଅଏଲ କମ୍ପାନୀ କି ଯୋଉ ଦଉଥିଲା, ସେ ଅଏଲ କମ୍ପାନୀ କି ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ ବିତ୍ତୀୟ ଘାଟା ହେଲା, ତେଣୁ ସେ ଆଉ ଦେଇପାରିଲାନି ଟଙ୍କା। ଟଙ୍କା ନ ଦେଇପାରିବାରୁ ସେ କଣ କଲା? ଗୋଟେ ବଣ୍ଡ ଦେଇଦେଲା ଯେ ତମକୁ 10 ବର୍ଷ 20 ବର୍ଷ ପାଇଁ ଏତିକି ଟଙ୍କା ବଣ୍ଡ ତମକୁ ଦିଆଗଲା, ଆମେ ସରକାର ଗ୍ୟାରେଣ୍ଟର ରହିଲେ ଯେ ଆମେ ତମକୁ ପଇସା ଦେବୁ। ତାହେଲେ ସେ ବଣ୍ଡଟା କମ୍ପାନୀ ନେଇ କଣ କରିବ? ଘରେ କଣ ପୂଜା କରିବ ଇଏ ଲଗେଇକି ଫଟୋରେ? ନା, ସିଏ କଣ କଲା? ସିଧା ସେ ବ୍ୟାଙ୍କକୁ ଦେଇଦେଲା, ବ୍ୟାଙ୍କ ବା ଇନ୍ସୁରାନ୍ସ ସେକ୍ଟରକୁ ସେ ଯୋଉ କୋଉଟା ଅଏଲ ବଣ୍ଡଟା ଦେଇଦେଇକି ସେଠୁ ସେ ଟଙ୍କା ଉଠେଇ ନେଲା। ତାହେଲେ ଇଏଟା କୋଉଠି ରହିଲା? ଯାଇକି ବ୍ୟାଙ୍କ ପାଖରେ ରହିଲା। ବ୍ୟାଙ୍କକୁ କିଏ ଦବ? ସରକାର ଦବ। ତାହେଲେ ସେଇ ବଣ୍ଡକୁ ସେମାନେ ବ୍ୟାଙ୍କରୁ ନେଇଗଲେ। ତାହେଲେ ଟଙ୍କା ବ୍ୟାଙ୍କକୁ କିଏ ଦବ? ସରକାର ଦବ। କାହା ସହିତ? ସୁଧ ସହିତ ଫେରେଇଦେବେ। ତାହେଲେ ଏଇଟା କ'ଣ ଆକ୍ଚୁଆଲି? ତାହେଲେ ଅଏଲ ବଣ୍ଡଟା ସରକାର କାହିଁକି ପ୍ରଚଳନ କଲେ? କାହିଁକି ପ୍ରଚଳନ କଲେ? ଯେତେବେଳେ 2005 ମସିହାରେ ଯୋଉ ବିତ୍ତୀୟ ଘାଟା, ବିତ୍ତୀୟ ଘାଟା କ'ଣ କହିବେ? ମନେକର ମୋର ବିତ୍ତୀୟ ଘାଟା ଚିନ୍ତା କର, ମୁଁ ମନେକର ମାସକୁ 3000 ଟଙ୍କା ରୋଜଗାର କରୁଛି, ମୋର ଖର୍ଚ୍ଚ ହେଲା 4000 ଟଙ୍କା, ଖର୍ଚ୍ଚ ନିଏ ଦରକାର, ତାହେଲେ ମୋତେ କମ୍ ପଇଲା କେତେ ଟଙ୍କା? 1000 ଟଙ୍କା। ଏଇଟା ହେଉଛି ମୋର ବିତ୍ତୀୟ ଘାଟା। ସେମିତି ସରକାରଙ୍କର ବିତ୍ତୀୟ ଘାଟା, ମନେକର ସରକାରଙ୍କର ବିଭିନ୍ନ ଟ୍ୟାକ୍ସ ସେକ୍ଟରରୁ ଟ୍ୟାକ୍ସରୁ ମନେକର 100 ଟଙ୍କା କଲେକ୍ସନ ହେଉଛି, କିନ୍ତୁ ସରକାର ଖର୍ଚ୍ଚ କରିବ କେତେ? 120 ଟଙ୍କା। ତାହେଲେ କମିଲା କେତେ? 20 ଟଙ୍କା। ଏଇଟା ହେଉଛି ବିତ୍ତୀୟ ଘାଟା। ଏଇ ବିତ୍ତୀୟ ଘାଟାକୁ ସେ ଗୋଟେ ମ୍ୟାନେଜ କରିବା ପାଇଁ ଟଙ୍କା ନ ଦେଇକି ବଣ୍ଡ ଦେଇଦେଲା। ଅର୍ଥ ଏଇ ବଣ୍ଡଟା ହେଉଛି ଗୋଟେ କ୍ଲିଅର କ'ଣ ଧାର ବା ଆମର କମିଛି ଯୋଉଟା। ତେଣୁ ବଣ୍ଡଟାକୁ ଗୋଟେ ଖେଳ ବା ଚାଲାକି କରିକି ସରକାର ଲୋକଙ୍କୁ କହିଗଲା ନା ଆମେ ଏତିକି ରୋଜଗାର କରୁଛୁ, ଏତିକି ଦଉଛୁ, ତେଣୁ ଆମ ପାଖରେ ବିତ୍ତୀୟ ଘାଟା ନାହିଁ। ଆକ୍ଚୁଆଲ ସେୟା ନୁହେଁ। ମନେକର ମୁଁ କହିବି ମୋର ବିତ୍ତୀୟ ଘାଟା, ମୋର ଲୋନ୍ କିଛି ନାହିଁ, କିନ୍ତୁ ମୁଁ ବାଇକଟା ଇଏମଆଇରେ ନେଇଛି, ଘର ହାଉସ୍ ଲୋନ୍ ନେଇଛି, କାର୍ ଲୋନ୍ ନେଇଛି, ଏଟା କ'ଣ ମୋ ଲୋନ୍ ନୁହଁ କି? ତେଣୁ ସେମିତି ସରକାର ମଧ୍ୟ ଏଇ ଯୋଉ ବଣ୍ଡକୁ ଚାଲାକି କରିକି ଆମକୁ ଲୋକମାନଙ୍କୁ ଭକୁଆ ବନେଇବା ପାଇଁ ଗୋଟେ କରଜଟାକୁ ଲୁଚେଇବାକୁ ବଣ୍ଡ ଦେଇ ଦେଇଛି। କାହାକୁ ଦେଇଛି? ଅଏଲ କମ୍ପାନୀ ମାନଙ୍କୁ ଦେଇଛି। ତାପରେ ଦେଖିବା ଏଇ ଯୋଉ ବଣ୍ଡଟା କେମିତି ଚାଲାକି ହେଲା। ଦେଖ, ଅଏଲ କମ୍ପାନୀଟା କାହାର? ସରକାରଙ୍କର। ଯୋଉ ଅଏଲ କମ୍ପାନୀ ଗୁଡାକ ଅଛି ଏରା ସବୁ ସରକାରୀ। ପ୍ରାଇଭେଟରେ ଆସିଥିଲା, ରିଲାଏନ୍ସ ଆସିଥିଲା, ବନ୍ଦ ହେଇଗଲା। ଆଉ କିଏ ଗୋଟେ ଯୋଡ଼େ ଆସିଥିଲେ, ବନ୍ଦ ହେଇଗଲା ପ୍ରାଇଭେଟ ସେକ୍ଟର। ତେଣୁ ପ୍ରାଇଭେଟ ସେକ୍ଟର ଅଏଲ ବା ଯୋଉ ପେଟ୍ରୋଲିୟମ ପ୍ରଡକ୍ଟରେ ଏତେ ଇଏ ନୁହଁ। ପ୍ରାୟ 99%, 98ରୁ 99% ମାନେ ଗଭର୍ଣ୍ଣମେଣ୍ଟର କବ୍ଜା ଅଛି, ଗଭର୍ଣ୍ଣମେଣ୍ଟ କମ୍ପାନୀର କବ୍ଜା ଅଛି ପେଟ୍ରୋଲିୟମ। ତାହେଲେ ଏ ଯୋଉ ପେଟ୍ରୋଲିୟମ କମ୍ପାନୀ ଗୁଡାକ ଗଭର୍ଣ୍ଣମେଣ୍ଟର, ସରକାର ଯୋଉ ବଣ୍ଡଟା କରୁଛନ୍ତି ସେଇଟା ବି ଗଭର୍ଣ୍ଣମେଣ୍ଟର, ବ୍ୟାଙ୍କଟା ବି ଗଭର୍ଣ୍ଣମେଣ୍ଟର। ତାହେଲେ ସରକାର ବଣ୍ଡ ଦେଲା କାହାକୁ? ଅଏଲ କମ୍ପାନୀକୁ। ଅଏଲ କମ୍ପାନୀ ସେ ବଣ୍ଡକୁ ନେଇ କାହାକୁ ଦେଲା? ବ୍ୟାଙ୍କକୁ ବା ଇନ୍ସୁରାନ୍ସକୁ ଦେଲା, ଇନ୍ସୁରାନ୍ସ ସେକ୍ଟରରେ ଦେଲା। ତାହେଲେ ଇନ୍ସୁରାନ୍ସ ସେକ୍ଟର ବି ଗଭର୍ଣ୍ଣମେଣ୍ଟର। ତାହେଲେ ସରକାରଙ୍କର ଲୋନ୍ଟା ସରକାରଙ୍କ କମ୍ପାନୀ ପାଖକୁ ଆସିଲା, ସରକାରଙ୍କର ଇଏଟା ବ୍ୟାଙ୍କ କମ୍ପାନୀର ଲୋନ୍ଟା ବ୍ୟାଙ୍କ ପାଖକୁ ଆସିଲା, ବ୍ୟାଙ୍କ ଟଙ୍କାଟା ସୁଝିବ ସରକାର। ବିତ୍ତୀୟ ଘାଟା ପ୍ରତିବର୍ଷ ବଜେଟରେ ଆସେ, ଆମର ଇନକମ୍ ଏତିକି ଆଉ ଏକ୍ସପେଣ୍ଡିଚର ଏତିକି, ତାହେଲେ ଘାଟା ଆମକୁ କମୁଛି ଟଙ୍କା ଏତିକି। ଯଦି ବେଶୀ ଟଙ୍କା ଦେଖେଇବା ଲୋକଙ୍କ ଇଏରେ, ଆମେ ଆମର ଗୋଟେ ପୁରା ଅର୍ଥ ବ୍ୟବସ୍ଥା ଭୁଷୁଡ଼ିଗଲା, ବାହାର ଦେଶରେ ବି ଆମର ଗୋଟେ କୁପ୍ରଭାବ ପଡ଼ିବ। ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ସେ ବି ଅର୍ଥଶାସ୍ତ୍ରୀ। ରଘୁରାମ ରାଜନ ଥିଲେ କ'ଣ, ସେ ଆମର ଆରବିଆଇ ଚିଫ୍ ଥିଲେ। ତେଣୁ ଏମାନେ ମିଶିକି ଗୋଟେ ଚାଲାକି କରିଦେଲେ କ'ଣ, ବନ୍ଦ କରିଦେଲେ। ତେଣୁ ବିତ୍ତୀୟ ଘାଟା ଦେଖାଗଲାନି ଯେ ଆକ୍ଚୁଆଲି ଏତିକି ବିତ୍ତୀୟ ଘାଟା ଅଛି। ଏଇଟା 2005ରେ ଏସବୁ ନାଟକ କରାହେଇଛି। 2005ରେ ଏମାନେ କ'ଣ କଲେ, ଏଇ ଯୋଉ ଅଏଲ ବଣ୍ଡକୁ ଷ୍ଟାର୍ଟ କଲେ। ଆଉ ଏଇଟା ବାଧ୍ୟ, ଆମର ବିତ୍ତୀୟ ଘାଟାକୁ ଲିମିଟେଡ୍ ଦେଖିବାକୁ ବାଧ୍ୟ, ନହେଲେ ଆମର ଇମ୍ପ୍ରେସନ ବାହାରେ କମ୍ ମାନେ ଖରାପ ରହିବ। ତେଣୁ ଏଇଟା ସେମାନେ କରିଥିଲେ। ତାପରେ ଅଏଲ ବଣ୍ଡ କେବେ ବନ୍ଦ ହେଲା? ଅଏଲ ବଣ୍ଡ ଯେତେବେଳେ 2008ରେ ପୁରା ବିଶ୍ୱରେ ଭୟଙ୍କର କ'ଣ ଆସିଥିଲା, ଯୋଉ ମନ୍ଦି ଆସିଥିଲା, ସେତେବେଳେ ଇଣ୍ଡିଆର ଅବସ୍ଥା ଏତେ ମାନେ ଦୁର୍ବଳ ନଥିଲା, ଷ୍ଟ୍ରଙ୍ଗ ଥିଲା। କାହିଁକି? ଯୋଉ ରଘୁରାମ ରାଜନ ଆଉ ମନମୋହନ ସିଂ ଗୋଟେ ବଣ୍ଡ ଖେଳ ଖେଳିଥିଲେ। ତେଣୁ ଫଳରେ ଆମ ଭାରତର ଆର୍ଥିକ ଅବସ୍ଥା ସେ ସମୟରେ ଠିକ୍ ଥିଲା ଏଇ ବଣ୍ଡ ପାଇଁ। 2008ରେ ଯେତେବେଳେ ମନ୍ଦି ଆସିଲା, ସେତେବେଳେ କମ୍ପାନୀ ମାନେ କହିଲେ ଆମେ ଆଉ ବଣ୍ଡ ନବୁନି, ବଣ୍ଡ ନେଲା ମାନେ କମ୍ପାନୀ ବନ୍ଦ ହେଇଯିବ। ତେଣୁ ସରକାର ତା ଉପରେ ଡିସାଇଡ୍ କରିକି 2010ରେ ଏ ବଣ୍ଡକୁ ବନ୍ଦ କଲେ। ସେତେବେଳକୁ ପ୍ରାୟ 4 ଲକ୍ଷ କୋଟି ଟଙ୍କାର ବଣ୍ଡ ସାଙ୍କସନ କରିଦିଆ ସରିଥିଲା। ଯେତେବେଳେ 2014ରେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଆମ ପାଖରେ ଯୋଉ ବଣ୍ଡ ଆକାରରେ ଅଏଲ ବଣ୍ଡ ଆକାରରେ କରଜ ରହିଲା 1,34,400 କୋଟି ଟଙ୍କା ଆମକୁ ସୁଝିବାକୁ ଥିଲା, କିନ୍ତୁ କାହାର ଡ୍ୟୁ ହେଇନଥିଲା ଦବାକୁ। ତେଣୁ ମୋଦି ଗଭର୍ଣ୍ଣମେଣ୍ଟ ଏତେ ବି ଆରମ୍ଭରୁ ଇଏ ନଥିଲା। ତାପରେ ଦେଖିବା ଯେ ମୋଦି ସରକାର କେତେ ସୁଝିছে। ବର୍ତ୍ତମାନ ସୁଦ୍ଧା ମୋଦି ସରକାର ପ୍ରାୟ 3500 କୋଟି ଟଙ୍କା ସୁଝିଛନ୍ତି ଅଏଲ ବଣ୍ଡ। 1,34,000 କୋଟି ଟଙ୍କାରୁ 34,400 କୋଟି ଟଙ୍କାରୁ ମାତ୍ର 3,500 କୋଟି ଟଙ୍କା ସୁଝା ହେଇଛି। ମାନେ ଏମାନେ କୌଣସି ବଡ଼ ରକମ ସୁଝିକି କିଛି ଆଲୁଅ କରିଦେଇ ନାହାନ୍ତି। ଆଉ ବାକି ସବୁ ମାନେ 1,30,000 କୋଟି ଟଙ୍କା ବର୍ତ୍ତମାନ ବାକି ଅଛି। 2019ରୁ 2024 ଭିତରେ ଏମାନେ 41,150 କୋଟି ଟଙ୍କା ସୁଝିବେ। କାରଣ ଯୋଉ ଯୋଉ ବଣ୍ଡ ଦିଆହେଇଛି ମ୍ୟାଚିଓର ହବ କେତେରେ, ଆମର 2021ରେ ଏଇ ବର୍ଷ ମ୍ୟାଚିଓର ହବ କେତେ, 10,000ର ଗୋଟେ, 5,000ର 2ଟା, ଏମିତି ମିଶିକି ଆଉ ସୁଧ ଫୁଧ ହେଇକି 22,000 କୋଟି ଟଙ୍କା, ମାନେ 20,000 ଆଉ 23ରେ 2023 ଅକ୍ଟୋବର ନା ନଭେମ୍ବର 28 ତାରିଖ 22,000 କୋଟି ଟଙ୍କା ସୁଝିବ। ତାହେଲେ ଟୋଟାଲ କେତେ ହେଲା, ଇଏ ହେଲା 20,000, ସିଏ ହେଲା 22,000, 42,000 କୋଟି ଟଙ୍କା, ପ୍ରାୟ 42,000 କୋଟି ଟଙ୍କା ସୁଝିବ। ତାର ତ 90,000 କୋଟି ଟଙ୍କା ସୁଝିବାକୁ ରହିବ। ତାପରେ ଦେଖିବା ପେଟ୍ରୋଲ ଡିଜେଲ ବଢିବାରେ ଅଏଲ ବଣ୍ଡର ଭୂମିକା କେତେ। ଆକ୍ଚୁଆଲ ଅଏଲ ବଣ୍ଡ ଲାଗି ପେଟ୍ରୋଲ ବଢୁଛି ନା ନାଇଁ, ଏଟା ନର୍ମାଲ ବଢୁଛି। ତାହେଲେ ଦେଖିବା ଯେ ମାନେ ଜେନେରାଲି ମୋ ମତରେ ବା ବିଭିନ୍ନ ବିଶେଷଜ୍ଞ ଯୋଉ ମତ ଦଉଛନ୍ତି, ଅଏଲ ବଣ୍ଡ ଏତେ ପରିମାଣର ଦାୟୀ ନୁହେଁ। କାରଣ ତୁମେ ତ ସୁଝିନ, ମାତ୍ର 3500 କୋଟି ଟଙ୍କା ସୁଝିଛ, ତାପରେ ସୁଝିବାକୁ ବି ସବୁତକ ତମେ ସୁଝିବନି, ଏଥିରୁ ମାତ୍ର କେତେ 20% ବି ନୁହଁ ସୁଝିବ, ଆଉ ବାକି ସବୁ ପର ଗଭର୍ଣ୍ଣମେଣ୍ଟ ସୁଝିବ। ତେଣୁ ଇଏ ଏତେ ପରିମାଣ ଦାୟୀ ମତେ କାହିଁ ଲାଗୁନି। ତାହେଲେ କାହିଁକି ଦାୟୀ ନୁହେଁ, ପ୍ରଥମେ ଦେଖିବା ଯୋଉ 10 ମାସ ପ୍ରିଭିୟସ୍ 10 ମାସ ଏପ୍ରିଲ 2020ରୁ ଜାନୁଆରୀ 2021 ମଧ୍ୟରେ ଏମାନେ ପ୍ରାୟ 3.5 ଲକ୍ଷ କୋଟି, 3.5 ଲକ୍ଷ କୋଟି ଲାଭ ଇଏ କରିଛନ୍ତି, ଯୋଉଟା କରଜ ଠାରୁ ବହୁତ। କରଜ ହଉଛି 1,30,000 କୋଟି, ଆଉ ଏମାନେ ଲାଭ କରିଛନ୍ତି 3,50,000 କୋଟି, 3,50,000 ଲାଭ, କରଜ ହଉଛି 1,30,000, ପ୍ରାୟ 2.7 ଗୁଣ ପାଖାପାଖି ଆସୁଛି। ଚାହିଁଥିଲେ ସୁଝି ହେଇଯାଇଥାନ୍ତା, ସୁଝା ହେଇନି। ତାହେଲେ ଯୋଉ ତେଲ ରେଟ୍ ଯୋଉ ବଢୁଛି, ତାହେଲେ ତାର ଆଉ କଣ ପ୍ରକୃତ କାରଣ? ଯଦି ଏ ଯୋଉ ଅଏଲ ବଣ୍ଡ କାରଣ ନୁହଁ, ତାହେଲେ କାରଣ କଣ? ଗଭର୍ଣ୍ଣମେଣ୍ଟ ତ ଚାହିଁଥିଲେ ସୁଝି ଦେଇଥାନ୍ତା, କାହିଁକି ସୁଝିନି? ଆରେ ହେଇଟା ମୋ ତମ ଟଙ୍କା ନୁହେଁ, ମୋତେ 10 ଟଙ୍କା ଦେଲୁ ନେଇଗଲି, ଏ ନେଇଯା ତୁ 10 ଟଙ୍କା, ଏମିତି ନାହିଁ। ଅଏଲ ବଣ୍ଡ ଯେତିକି ଯେବେ ମ୍ୟାଚିଓର ହବ ହେବେ ସୁଝା ହବ, ତେଣୁ ଗଭର୍ଣ୍ଣମେଣ୍ଟ ଏତେ କାହିଁକି ଇଏ, ତେଣୁ ସୁଝିନି। ତାପରେ ପେଟ୍ରୋଲ ଆଉ ପେଟ୍ରୋଲ ଦାମ ବଢିବାର ପ୍ରକୃତ କାରଣ କଣ ହେଇଥାଇପାରେ ମୋ ମତରେ? ଦେଖ, କୋଭିଡ ଆସିଲା, ଟ୍ୟାକ୍ସ ବର୍ତ୍ତମାନ କଲେକ୍ସନ ପୁରା ଧୀମା, ତାର ତ ଟ୍ୟାକ୍ସ ପ୍ରାୟତଃ ବହୁତ କମି ଯାଇଛି ଟ୍ୟାକ୍ସ କଲେକ୍ସନ, କାରଣ ସବୁ ସେକ୍ଟର ତ ବନ୍ଦ ହେଇଯାଇଛି, ଆଉ ଯାହା ଯାଇଛି ବହୁତ କମ ଚାଲିଛି, ତେଣୁ ଟ୍ୟାକ୍ସ କୁଆଡୁ ଅଛି, ଟ୍ୟାକ୍ସ କମି ଯାଇଛି। ଯଦି ଟ୍ୟାକ୍ସ କମି ଯାଇଛି କିନ୍ତୁ ଖର୍ଚ୍ଚ କଣ କମି ଯାଇଛି, ଖର୍ଚ୍ଚ ବରଂ ବଢି ଯାଇଛି। କଣ ଖର୍ଚ୍ଚ ବଢିଛି? ଖର୍ଚ୍ଚ ବଢିଛି ବୋଇଲେ 2020ରେ ମନେ ଥିବ ଯେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଡିକ୍ଲାର କରେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କଲେ, ଯୋଉଥିରେ ସେମାନେ କଣ କଲେ, ଫ୍ରି ରାସନ ପାଇଁ ପ୍ରାୟ 1.7 ଲକ୍ଷ ମାନେ 1,73,000 କୋଟି ଟଙ୍କା ଦେଲେ। ତାପରେ କଣ ଦେଲେ, ଫ୍ରି ଭ୍ୟାକ୍ସିନ ପାଇଁ 50,000 କୋଟି ଟଙ୍କା ସେମାନେ ଆଗୁଆ ଦେଇଛନ୍ତି। ତା ସହିତ ଆମର ଯୋଉ ମେଡିକାଲ ଇକ୍ୱିପମେଣ୍ଟ ହଉ, testing kit, PP kit, sanitisation, gloves ଏସବୁ କିଣାକିଣି କଲେ। ତାହେଲେ ସେଥିପାଇଁ ଗୁଡ଼େ ପଇସା ଇନଭେଷ୍ଟ କଲେ। ଏଇଟା ତ ଆମର ଆଗରୁ ନଥିଲା, ଏଇଟା ସବୁ ଗୋଟେ ଅନଏକ୍ସପେକ୍ଟେଡ ବୋଝ ଆସିକି ପଡ଼ିଗଲା ନା ଆମର। ଆମେ ଜାଣିନଥିଲେ ଯେ କୋଭିଡ ଆସିବ, ଏସବୁ ଖର୍ଚ୍ଚ ହବ, ତ ଟ୍ୟାକ୍ସ ପଇସା ନାହିଁ, ତାହେଲେ ଏତେ ଏଇ ପଇସାଟା କୋଉଠୁ ଆସିବ? ତେଣୁ ପେଟ୍ରୋଲରୁ ସେମାନେ ଏକ ରକମର ମ୍ୟାନେଜ କରୁଛନ୍ତି। ତାପରେ ଆଉ ଗୋଟେ ହଉଛି ଏଇ ଯୋଉ ଏକ୍ସଟ୍ରା ବୋଝ ପଡ଼ିଗଲା, ତାକୁ ଏଇ ବିତ୍ତୀୟ ଘାଟାକୁ କମେଇବାକୁ ଏମାନେ ପେଟ୍ରୋଲ ରେଟ୍ କମେଇ ପାରୁ ନାହାନ୍ତି। ସେମାନେ ଯାହା ଯୁକ୍ତି କରୁଛନ୍ତି ତାହା ବି ଏକ ରକମର ଠିକ, କିନ୍ତୁ ଅଏଲ ବଣ୍ଡ ଯେ ଦାୟୀ ଏଇଟା ଠିକ ନୁହେଁ। କୋଭିଡ ପାଇଁ ହଉଛି ସତ କଥା, ଅଏଲ ବଣ୍ଡ ଏତେ ବଡ଼ ଦାୟୀ ହେଲେ କେତେ 50 ପଇସା ବଢିବ ଅଏଲ ବଣ୍ଡ, ଏମିତି ନୁହଁ ଯେ 20-30 ଟଙ୍କା ବଢିଯିବ। ତାପରେ ଦେଖିବା ଯେ ଏନଡିଏ ସରକାର, ତାହେଲେ ଯଦି ୟୁପିଏ ସରକାର ଏତେ ବଣ୍ଡ କରିଛି, 2010ରେ ଏମାନେ ବଣ୍ଡ ବନ୍ଦ କରିଦେଲେ, ତାହେଲେ ଏନଡିଏ ସରକାର ଏଭଳି କିଛି ବଣ୍ଡ କରିଛି କି ନା କରୁଛି କି ନା କରିବ? ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସରକାର କରୁଛି, ବଣ୍ଡ ବନ୍ଦ ହବ ନାହିଁ, କାରଣ ଆରବିଆଇ ର ଗାଇଡଲାଇନ ଅଛି ଯେ ତମେ କାହାକୁ ଟଙ୍କା ନ ଦେଇକି ବଣ୍ଡ ବି ଦେଇପାରିବ, ବଣ୍ଡ ଦବା ଭ୍ୟାଲିଡ ଗଭର୍ଣ୍ଣମେଣ୍ଟ ପାଇଁ। ଆରବିଆଇ ନିୟମ ଅନୁସାରେ ଏମାନେ ତ ଛାଡ଼ିବେନି, ବାହାଦୁର ତ ଦେଖେଇବେ ଯେମିତି ହେଲେ। ତାହେଲେ ଏମାନେ ମଧ୍ୟ ବନ୍ଦ କରିଛନ୍ତି, କରିବେ। ତାହେଲେ କଣ କଣ କରିଛନ୍ତି ଦେଖିବା। ଦୁଇଟି ରାଷ୍ଟ୍ରୀୟ ବ୍ୟାଙ୍କ ବର୍ତ୍ତମାନ ଠପ୍ ହେଇକି ପଡ଼ିଛି, ତାକୁ ଏମାନେ ପୁନରୁଦ୍ଧାର କରିବେ। ସେଥିପାଇଁ ଏମାନେ 50,000 କୋଟି ଟଙ୍କାର ବଣ୍ଡ କରିବାକୁ ପ୍ଲାନ୍ କରିଛନ୍ତି, ଆଉ ଏଇ ଅଳ୍ପ ଦିନ ଭିତରେ ସେଟାକୁ କରିବେ, ଯୋଉଟାକି ଅର୍ଥଶାସ୍ତ୍ରୀ ମାନେ କହୁଛନ୍ତି ଯେ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ମୋଦି ଗଭର୍ଣ୍ଣମେଣ୍ଟ। ବିରୋଧୀ ତ ବିରୋଧ କରୁଛନ୍ତି, କିନ୍ତୁ ବିଭିନ୍ନ ଅର୍ଥଶାସ୍ତ୍ରୀ କହୁଛନ୍ତି। ତାପରେ ଫର୍ଟିଲାଇଜର ପାଇଁ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇନି, ବଣ୍ଡ ଦେଇଛି, ଆଉ ଦେଇ ଆସିଛି, ଯୋଉଟା ଆର 10 ବର୍ଷରେ ସୁଝା ହବ। ଏ ଗଭର୍ଣ୍ଣମେଣ୍ଟ ସୁଝିବନି, ଆଗକୁ 10 ବର୍ଷ ପରେ ଯୋଉ ଗଭର୍ଣ୍ଣମେଣ୍ଟ ଆସିବ ସେ ସୁଝିବ। ତାପରେ ଆଉ ଗୋଟେ ହଉଛି ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ମଧ୍ୟ ଏଭଳି ବଣ୍ଡ ଦିଆଯାଇଛି। ତାହେଲେ ସରକାର ଏଇ ଯୋଉ ବଣ୍ଡ ପ୍ରଚଳନ କରୁଛି, ତାହେଲେ ତ ଖାଲି ବଣ୍ଡରେ ବଣ୍ଡରେ ଚାଲିବ, ଆଉ ଦେଶ ବାକିରେ ବାକିରେ ଚାଲିବ, ତାହେଲେ କେମିତି ହବ? ନାଇଁ, ସରକାର ପାଖରେ ମଧ୍ୟ ବାଟ ଅଛି। ଗୋଟେ ଘରୋଇକରଣ କରିବ, ବିପିସିଏଲ ଗୋଟେ ଅଏଲ କମ୍ପାନୀକୁ ଘରୋଇକରଣ କରିବ, ଯାହା 40% ସେୟାର, 60% ଗଭର୍ଣ୍ଣମେଣ୍ଟ ରଖିବ, 40% ସେୟାର ବିକିବ। ସେ ବୋଧେ ଇଏ କରିଛି ଯେ ବାହାର ମାନେ ଫରେନ୍ ଗଭର୍ଣ୍ଣମେଣ୍ଟ ବି କିଣି, ଫରେନ୍ କମ୍ପାନୀ ମଧ୍ୟ କିଣିପାରିବେ, ଫରେନ୍ କମ୍ପାନୀ କିଣିକି ଅନ୍ୟ କମ୍ପାନୀକୁ ମଧ୍ୟ ବିକିପାରିବେ। ଦେଖାଯାଉ, ଟାଇମ୍ ଆସୁ, ଅଳ୍ପ ଦିନ ଭିତରେ ବୋଧେ ସେଟା ଆରମ୍ଭ କରାଯିବ। ଆଉ ଯେ ମନମୋହନ ସିଂ ସରକାର କମ ରେଟ୍ରେ ଦଉଥିଲା ନା ମୋଦି ସରକାର କମ? ମନମୋହନ ସିଂ ସରକାର ଯେତେବେଳେ ଥିଲା ଆଉ 3-4 ବର୍ଷ, ସେ କଣ କଲା ଯେ ସେଠି ଗୋଟେ ଟ୍ୱିଟ୍ କରିଥିଲେ, ପଇସା କଣ ଗଛରେ ଫଳୁଛି, ଆମେ ଆମର ନେକ୍ସଟ ଜେନେରେସନ ପାଇଁ ବୋଝ ଦେଇକି ଯିବୁନି, ତେଣୁ ଆମେ ଆମର କରଜକୁ ଆମେ ମ୍ୟାନେଜ କରିବୁ ବୋଲି ଚିନ୍ତା, ମାନେ ସେତେବେଳେ ମନମୋହନ ସିଂ କହିଥିଲେ। କାରଣ ହେଲା ଯେ ପେଟ୍ରୋଲ ଆଉ ଡିଜେଲ ଉପରୁ ଯୋଉ ସବସିଡି ଦଉଥିଲା, ସେ ସବସିଡି ସେମାନେ ଉଠେଇ ଦେଇଛନ୍ତି। ତେଣୁ ସେତେବେଳେ ମନମୋହନ ସରକାର ଯୋଉ ଶସ୍ତା ପେଟ୍ରୋଲ ବା ଯୋଉ ଆମେ କହୁଛେ 70 ଟଙ୍କା କି 60 ଟଙ୍କାରେ ଦଉଥିଲା, ସେଟା ଶସ୍ତା ହଉଥିଲା ନା, ବାକି ପଇସା ଗଭର୍ଣ୍ଣମେଣ୍ଟ କାହାକୁ ଦଉଥିଲା? କମ୍ପାନୀ କି, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ ପେଟ୍ରୋଲ ରେଟ୍ ବଢିଥିଲା। ଏବେ ବି ସେଇଆ ହଉଛି, କିନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ସବସିଡି ଦଉନି। ମନେ ପକାଅ, ଦିନ ଥିଲା ଯୋଉ ଗ୍ୟାସ୍ ସିଲିଣ୍ଡର ଆମେ କିଣୁଥିଲେ 300 ଟଙ୍କାରେ କିଣୁଥିଲେ, 340, 320 ଏମିତି କିଣୁଥିଲେ। ଜାଣିଛ ତା ରେଟ୍ କେତେ ଥିଲା? 800-700 ଟଙ୍କା ଥିଲା ଆକ୍ଚୁଆଲ ରେଟ୍। ବାକି ଯୋଉ 400 ଟଙ୍କା ବା 500 ଟଙ୍କା, 450 ଟଙ୍କା କିଏ ଦଉଥିଲା? ଯେତିକି ସିଲିଣ୍ଡର ଆମେ କିଣୁଥିଲେ ସେତିକି ସିଲିଣ୍ଡରର ସବସିଡି ଯୋଉ 300-400 ଟଙ୍କା କି 500 ଟଙ୍କା ଗଭର୍ଣ୍ଣମେଣ୍ଟ କମ୍ପାନୀ କି ଦଉଥିଲା, ଯୋଉଟା ବର୍ତ୍ତମାନ ଉଠି ଯାଇଛି। ଆଉ ବର୍ତ୍ତମାନ ହେଇ 150 ଟଙ୍କା ଅଛି, 150 ଟଙ୍କା ପରହାପ୍ସ ସବସିଡି ଅଛି, ବହୁତ କମ ହେଇଯାଇଛି ସବସିଡି। ନହେଲେ ସବସିଡାଇଜ ସିଲିଣ୍ଡରଟା 300 ଟଙ୍କାରେ କିଣିଲା ବେଳେ ଜେନେରାଲ ସିଲିଣ୍ଡରଟା ଆମେ 800-700 ଟଙ୍କାରେ କିଣା ହଉଥିଲା, ବେଳେବେଳେ 1200 ଟଙ୍କାରେ ବି କିଣା ହେଇଛି। ତାହେଲେ ଏଇ ସବସିଡି ସିଷ୍ଟମ ବନ୍ଦ କରି ଧୀରେ ଧୀରେ ବନ୍ଦ ହଉଛି, ଆଉ ଅଳ୍ପ କେତେ ଦିନ ଭିତରେ ଗ୍ୟାସ୍ ମଧ୍ୟ ସବସିଡି ବାହାରିଯିବ। ତେଣୁ ନା ମନମୋହନ ସିଂ ଶସ୍ତା ଦଉଥିଲେ ନା ମୋଦି ସରକାର ଶସ୍ତା ଦଉଥିଲେ। ତାପରେ ଦ୍ୱିତୀୟ କଥା, ଏଇ ଯୋଉ ପେଟ୍ରୋଲ ରେଟ୍ଟା ବଢୁଛି, ଏବେ କୁହାଯାଉଛି ଇଣ୍ଟରନ୍ୟାସନାଲ ମାର୍କେଟ ଅନୁସାରେ ପେଟ୍ରୋଲ ରେଟ୍ ନିୟନ୍ତ୍ରଣ ହବ, ଆଉ ଗଭର୍ଣ୍ଣମେଣ୍ଟ ନିୟନ୍ତ୍ରଣ। ଆରେ ଗଭର୍ଣ୍ଣମେଣ୍ଟ ହିଁ ନିୟନ୍ତ୍ରଣ କରୁଛି, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଟ୍ୟାକ୍ସ ବଢେଇ ଦଉଛି। ମନେକର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଟ୍ୟାକ୍ସଟା ନଉଛି ସେଟା କୋଉ ଟ୍ୟାକ୍ସ ନଉଛି? ଏକ୍ସାଇଜ। ଆଉ ରାଜ୍ୟ ସରକାର ଯୋଉ ନଉଛି ଭାଟ୍ ନଉଛି। ଏଇ ଯୋଉ ଏକ୍ସାଇଜ ଡ୍ୟୁଟିଟାକୁ ବଢେଇ ଦେଲେ, ଏକ୍ସାଇଜ ଯୋଉ ଟ୍ୟାକ୍ସଟାକୁ ବଢେଇ ଦେଲେ, ପେଟ୍ରୋଲ ରେଟ୍ଟା ବଢିଯିବନି, ଡିଜେଲ ରେଟ୍ଟା ବଢିଯିବନି? ସେୟା ହଉଛି ଆଉ କଣ, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ ପେଟ୍ରୋଲ ରେଟ୍ ଆଉ ଡିଜେଲ ରେଟ୍କୁ କଣ୍ଟ୍ରୋଲ କରୁଛି। କେମିତି ଲାଗିଲା?